ନାମ ଫଳକ ଲଗାଇ ଲକ୍ଷାଧିକ ଲୁଟ୍, ରାସ୍ତାରେ ମୋରମୁଠେ ପକାଇ ଲକ୍ଷାଧିକ ଟଙ୍କାର ଦୁର୍ନୀତି, ଏନ୍ଆର୍ଜିଏସ୍ରେ ଶ୍ରମିକଙ୍କ ନାଁରେ ହରିଲୁଟ୍। ଏ ହେଉଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଜାମୁଯୋଡ଼ି ପଞ୍ଚାୟତର ଦୃଶ୍ୟ। ଜାମୁଯୋଡ଼ି ପଞ୍ଚାୟତର ଆଟପୁର ନିକଟରେ ଥିବା ଘାଙ୍ଗି ନାଳଠାରୁ ଗଦାଧରପୁର ରାସ୍ତା ଉନ୍ନତିକରଣ ନାଁରେ ମନରେଗା ଯୋଜନାରେ 5 ଲକ୍ଷ ଟଙ୍କା ଅନୁଦାନ ରାଶି ପ୍ରଦାନ କରାଯାଇଥିଲା। ପରିତାପର ବିଷୟ, କେବଳ ସୂଚନା ଫଳକ କରି ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି ଠିକାଦାର। ଆମେ ଚାହୁଁ ଯେ ଲୋକଙ୍କ ହିତ ପାଇଁ ସମସ୍ତ କାର୍ଯ୍ୟ ହେବା ଦରକାର, ସବୁ ମାଟି ମରମ ପଡ଼ି ରାସ୍ତା ହେବା ଦରକାର, ଫଳରେ ଲୋକ ଉପକୃତ ହୋଇପାରିବେ। କୌଣସି ବ୍ଲକ ଅଧିକାରୀ କି କୌଣସି ପଞ୍ଚାୟତ ଅଧିକାରୀ ଏପର୍ଯ୍ୟନ୍ତ ଦେଖାନାହିଁ। ଆମେ 12 ତାରିଖରୁ କଲେକ୍ଟର, PD ଏବଂ BDO'ଙ୍କ ପାଖରେ କମ୍ପ୍ଲେନ୍ କରୁଛୁ, କୌଣସି ସରକାରୀ ଅଧିକାରୀ ଏପର୍ଯ୍ୟନ୍ତ ଆସିକି ଦେଖିନାହାନ୍ତି ବି। ଆମେ ଜଣାଉଛୁ ଏହାର ତଦନ୍ତ ହୋଇ କିଛି ଉପଯୁକ୍ତ କାମ ହେଲେ ଆମେ ସମସ୍ତେ ଖୁସି ହେବୁ। ଆମେ ଶୁଣିବା ପାଇଁ ଯାହା ଚାହିଁଛୁ, 6,09,720 ଟଙ୍କା ବିଲ୍ କରିଛନ୍ତି ଆଜ୍ଞା। ଯେଉଁଦିନ ପିଠଉଳା କେସ୍ଟୁ ଜାଣିବା ପରେ ସେଇଦିନ 10 ଟ୍ରିପ୍ ପକାଇଲେ ମରମ ୱାଲ୍ ଜାମଯୋଡ଼ି ପଞ୍ଚାୟତରେ, ଯେଉଁଠି ସବୁ ଲେଖିଛନ୍ତି ରାତି ବୋର୍ଡ଼ଟା ଖାଲି କରିଥିଲେ କିନ୍ତୁ ଲେଖିନଥିଲେ କୋଉଟା କାମ, ଏ ପର୍ଯ୍ୟନ୍ତ କେହି ଆସିନାହାନ୍ତି। BDO'ଙ୍କ ପାଖରେ ଦେଇଥିଲୁ, କେହି ଆସିନାହାନ୍ତି। ସେହିଭଳି ଆଉ ଏକ ଉଦାହରଣ ହେଲା ଜାମଯୋଡ଼ି ପଞ୍ଚାୟତ ଆଟପୁରରୁ ମାନପୁର ପର୍ଯ୍ୟନ୍ତ ଏହି ରାସ୍ତା ଶ୍ରମିକ କାମ କରିଥିବା ଦର୍ଶାଇ ଫଳକ ଲଗାଇ ଶ୍ରମିକଙ୍କ ନାଁରେ ମଜୁରୀ ଉଠାଯାଇଛି। ଏହାଛଡ଼ା ଜାମଯୋଡ଼ି ପଞ୍ଚାୟତରେ GRS ତାଙ୍କ ସମ୍ପର୍କୀୟଙ୍କୁ ନିର୍ମାଣ କାର୍ଯ୍ୟ ଦେଉଥିବା ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି। ଏନେଇ ଆମର ସାପ୍ତାହିକ କାର୍ଯ୍ୟକ୍ରମ ଉତ୍ତରଦାୟୀକୁ ଫୋନ୍ କରିଥିଲେ ସ୍ଥାନୀୟ ବାସିନ୍ଦା। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି ଘଟଣାର ତଦନ୍ତ କରାଯିବ। ସାର୍, ଆମର ଏଠାରେ ଦେଖନ୍ତୁ, COVID-19 ସମୟରେ କେନ୍ଦ୍ର ସରକାରଙ୍କ ଯୋଜନାରୁ ଯୋଉ NRGS ମାଧ୍ୟମରେ କାମ ଦିଆଗଲା, ଏଠି ସେମିତି କିଛି କାମ ଲୋକଙ୍କ ମାଧ୍ୟମରେ କି ମେସିନ୍ ଦ୍ଵାରା ବି ଏମିତି ହେଇନି କାମ। କିନ୍ତୁ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରିଛନ୍ତି ଶାସକ ଦଳର ନେତାମାନେ, ସେମାନେ ତାଙ୍କର ନିଜସ୍ୱ ସମ୍ପତ୍ତି ବଢାଇଛନ୍ତି। ଆମର 19-20 ଆଉ COVID-19 ସମୟରେ 1 କୋଟିର NRGS ଦୁର୍ନୀତି ହେଇଛି ବର୍ତ୍ତମାନ ସୁଦ୍ଧା। ଆଜ୍ଞା, ତ ତାର ତଦନ୍ତ ସାପେକ୍ଷ ଆପଣଙ୍କର ମିଡିଆ ମାଧ୍ୟମରେ ଆମେ ସେ ଯୋଉ ଆମେ ଯୋଉ ପିଟିସନ ଦେଇଛନ୍ତି ତାକୁ ତର୍ଜମା କରିକି ତା ଉପରେ ଆମର ଟେକ୍ନିକାଲ ଷ୍ଟାଫ ପଠେଇକିରି ତାଙ୍କୁ ଇନକ୍ୱାରି କରାଯିବ, ଏବଂ ତଦନ୍ତ କଲାପରେ ଯେ କିଛି ଯଦି ବାହାରିବ ତାହେଲେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। କାମ ନଥିବାରୁ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି ଶ୍ରମିକ, ଏପଟେ କିନ୍ତୁ ମନରେଗାରେ ଲକ୍ଷାଧିକ ଟଙ୍କା ଲୁଟ୍, ଯାହା ଶ୍ରମିକଙ୍କ ପ୍ରତି ଥିବା ରାଜ୍ୟ ସରକାରଙ୍କ ଆନ୍ତରିକତାକୁ ଦର୍ଶାଉଛି। ଏବେ ପ୍ରଶ୍ନ ଉଠୁଛି, କାହିଁକି ମନରେଗା ଦୁର୍ନୀତିରେ ହେଉନାହିଁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ, କାହିଁକି ସରକାର ଶ୍ରମିକଙ୍କ ଦୁର୍ଦ୍ଦଶାକୁ ନେଇ ହେଉନାହାନ୍ତି ସମ୍ବେଦନଶୀଳ? କେନ୍ଦୁଝରରୁ ମାଷ୍ଟର ସରିନମଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।